Preview. ଏବେ ଆସିଲା ବଡ଼ ଖବର, ଦେଶବ୍ୟାପୀ ଲକଡାଉନ, ଗୋଟିଏ ମାସ ବଢ଼ିଲା ଲକଡାଉନ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଫ୍ରାନ୍ସରେ କରୋନାର ତୃତୀୟ ଲହର ଜାରି ରହିଛି, ଏହାକୁ ଦୃଷ୍ଟିରେ ସରକାର ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଇମାନୁଏଲ ମାଇକ୍ରୋନ ଦେଶବ୍ୟାପୀ ଲକଡାଉନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। COVID-19 ସଂକ୍ରମଣ ବ୍ୟାପୁଥିବାରୁ ସ୍କୁଲଗୁଡ଼ିକୁ 3 ସପ୍ତାହ ପର୍ଯ୍ୟନ୍ତ ବନ୍ଦ କରାଯିବା ଉଚିତ, ନଚେତ ଡାକ୍ତରଖାନାରେ ଆଉ ଜାଗା ମିଳିବ ନାହିଁ। ଯଦି ଆମେ ଏବେ ଠୋସ୍ ପଦକ୍ଷେପ ଗ୍ରହଣ କରିବୁ ନାହିଁ, ତେବେ କରୋନା ଉପରେ ନିୟନ୍ତ୍ରଣ ହରାଇବୁ ବୋଲି ରାଷ୍ଟ୍ରପତି କହିଛନ୍ତି। ଦେଶବ୍ୟାପୀ 1-4 ସପ୍ତାହ ଲକଡାଉନ ହୋଇଛି। ଟେଲିଭିଜନ ପ୍ରସାରିତ ଏକ ବାର୍ତ୍ତାରେ ରାଷ୍ଟ୍ରପତି କହିଛନ୍ତି ଯେ ଏହି ସମୟ ମଧ୍ୟରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ଏବଂ ଲୋକଙ୍କୁ ଅଫିସ ବଦଳରେ ଘରୁ କାମ କରିବାକୁ ପଡ଼ିବ।